খবর হি খবর। ରାଜନଗରରୁ ଆସିଛି। ରାଜନଗର ଟିକେଟ ଯୋଉଟା ଯୋଉ ବ୍ୟକ୍ତିକୁ ଦେଇଛନ୍ତି ଶିବଚରଣ ସାହୁ, ସେ ହେଉଛନ୍ତି ଅତି କରପ୍ଟ ଲୋକ, ଧାନ ଚୋରି କରିକି ଧରା ପଡ଼ିଛନ୍ତି, ଦୁନିଆ ପ୍ରୋବ୍ଲେମ ତାଙ୍କ ନାଁରେ ଅଛି। ତାଙ୍କୁ ଯୋଉ ହାରରେ ଟିକେଟ ଦିଆହେଇଛି ଆମେ ତାକୁ ପ୍ରତିବାଦ କରୁଛୁ, ତେଣୁ ତାଙ୍କ ବିରୁଦ୍ଧରେ ବହୁତ ଆଲିଗେସନ ଅଛି। ଆମର ଦାବି ହେଉଛି ଧାନ ଚୋରିକୁ ଟିକେଟ ବାତିଲ କରି ଆପଣ ପୁନର୍ବିଚାର କରାଯାଉ, ସେମିତି ନାହିଁ ସେମାନେ ଯାହାକୁ ବିଚାର କରିକି ତାଙ୍କ ଭିତରେ ଯାହାର ଭଲ ପସନ୍ଦ ଦେବେ। ଆମେ ସମସ୍ତେ ମିଳିକି ଆସୁଛୁ, ମିଳିକି ସମସ୍ତେ ଆସୁଛୁ, ସମସ୍ତେ ମିଶିକି ଆସୁଛୁ। ରାଜନ ନିର୍ବାଚନ ମଣ୍ଡଳୀରେ ତାକୁ ସମସ୍ତେ ଜାଣିଛନ୍ତି, ସେ ଜଣେ ଧାନ ଚୋର ଏବଂ ଅନ୍ୟାନ୍ୟ ଟ୍ୱିଟର ଲିଙ୍କରେ ମଧ୍ୟ ତା ହାତ ରହିଛି। ସେଭଳି ଗୋଟେ ଚୋର କ୍ୟାରେକ୍ଟରକୁ କ୍ୟାଣ୍ଡିଡେଟ୍ କଲେ ରାଜନ ନିର୍ବାଚନ ମଣ୍ଡଳୀରେ କେବେ ବି ବିଜେଡି ଜିତି ପାରିବନି। ଆମେ ବିଜେଡି ଲୋକ, ଆମେ ଚାହୁଁଛୁ ରାଜନ ଟିକେଟ ପରିବର୍ତ୍ତନ ହଉ, ଧାନ ଚୋରକୁ ହଟାଇ ଦିଆଯାଉ ଏବଂ ନିଶିକାନ୍ତ ଭାଇକି ଟିକେଟ ଦିଆଯାଉ। ନିଶିକାନ୍ତ ପ୍ରଧାନଙ୍କୁ ଟିକେଟ ଦିଆଗଲେ ସେ ଜଣେ ଭଲ ରାଜନୀତିଜ୍ଞ, ରାଜନ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି, ତାଙ୍କର ବହୁତ ଅଭିଜ୍ଞ ରହିଛି ରାଜନୀତିରେ। ତାଙ୍କ ଭଳି ଜଣେ କ୍ଲିନ୍ ଲୋକକୁ ନିର୍ବାଚନ କରିବା ଦରକାର, ଆମର ରାଜନର ପରିବର୍ତ୍ତନ ଦରକାର। ଆମେ ଆଗାମୀ ପାଞ୍ଚ ଦିନରେ ଆପଣମାନେ ଦେଖିବେ ଏଇଠାରେ ଆମେ କେଉଁଭଳି ଭାବରେ ବିକ୍ଷୋଭ କରିବୁ। ଯେପର୍ଯ୍ୟନ୍ତ ରାଜନ ଟିକେଟ ପରିବର୍ତ୍ତନ ହେଇନି ଆମେ କୌଣସି ପ୍ରକାର ତାକୁ ବରଦାସ୍ତ କରିବୁ ନାହିଁ।